ଖରାଦିନେ ସନ୍ଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ସମ୍ଭାବନା ଅଧିକ। ଖରାଦିନେ ଘରୁ ବାହାରିବା ପୂର୍ବରୁ କିପରି ରହିବେ ସାବଧାନ? ସନ୍ଷ୍ଟ୍ରୋକ୍ ଲକ୍ଷଣକୁ କିପରି ଜାଣିବେ? ସନ୍ଷ୍ଟ୍ରୋକ୍ର ଲକ୍ଷଣ ଥିଲେ ପ୍ରାଥମିକ ଚିକିତ୍ସା କିପରି କରାଇବେ? ସନ୍ଷ୍ଟ୍ରୋକ୍ ହେଲେ କେଉଁ ସବୁ ସମସ୍ୟା ହୋଇପାରେ? ଘରେ ସନ୍ଷ୍ଟ୍ରୋକ୍ର ଭୟ ରହିଛି କି? ଏଥର ପ୍ରେସ୍କ୍ରିପ୍ସନରେ ସନ୍ଷ୍ଟ୍ରୋକ୍ ହେଲେ କରିବେ କ'ଣ? ପରାମର୍ଶ ଦେବେ କନ୍ସଲ୍ଟାଣ୍ଟ ଏମର୍ଜେନ୍ସି ମେଡିସିନ୍ ଆଣ୍ଡ କ୍ରିଟିକାଲ କେୟାର ଡାକ୍ତର ବିରଜା ପ୍ରସାଦ ବିଶ୍ୱାଳ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।